ଉଦ୍ଭିଦ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଆମେ ଦୈନନ୍ଦିନ ନିଜ ଜୀବନର ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ପିଲାମାନେ, ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଜାଣିବା। ଏବେ ଆସ ଆମେ ଉଦ୍ଭିଦର ବିଭିନ୍ନ ଅଂଶକୁ ଚିହ୍ନିବା। ପତ୍ର, ଫୁଲ, ଫଳ, କାଣ୍ଡ, ମୂଳ। ମୂଳ ଉଦ୍ଭିଦର ଯେଉଁ ଅଂଶ ଭ୍ରୂଣ ମୂଳରୁ ବାହାରି ମାଟି ଭିତରେ ଥାଏ ତାହାକୁ ମୂଳ କୁହାଯାଏ। ଏହା ଆଲୋକର ବିପରୀତ ଦିଗରେ ମୃତ୍ତିକା ଆଡ଼କୁ ବଢ଼ିଥାଏ। ପ୍ରଧାନ ମୂଳରୁ ଶାଖା ମୂଳ, ସେଥିରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ। ଏହା ମାଟିର ବହୁ ତଳକୁ ଯାଇ ମାଟିକୁ ଜାବୁଡ଼ି ଧରେ, ଫଳରେ ଗଛ ଦୃଢ଼ ଭାବରେ ରହିଥାଏ। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଅଂଶ ରହିଥାଏ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ। ଏହାକୁ ମୂଳତ୍ରାଣ କହନ୍ତି। ମୂଳତ୍ରାଣ ପଛକୁ କୋଷ ବିଭାଜନ ଓ ତା ପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧିରେ ସାହାଯ୍ୟ କରେ। ତା ପଛରେ ଥିବା ମୂଳରୁ ଅନେକ ଗୁଡ଼ିଏ ମୂଳଲୋମ ବାହାରିଥାଏ। ଏହା ଜଳ ଶୋଷଣ କରିବାରେ ସାହାଯ୍ୟ କରେ। ପିଲାମାନେ, କହିଲ ଦେଖି, ସବୁ ପ୍ରକାର ଗଛର ମୂଳଗୁଡ଼ିକ ଏକା ପ୍ରକାର କି? ନା, ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ପ୍ରଧାନ ମୂଳ, ଗୁଚ୍ଛ ମୂଳ ଓ ରୂପାନ୍ତରିତ ମୂଳ କୁହାଯାଏ। ମୂଳା ଓ ଗାଜର ଗଛର ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳ ହୋଇଥାଏ। ଧାନ ଓ ଗହମ ଗଛର ମୂଳ ଗୁଚ୍ଛାଳିଆ ହୋଇଥିବାରୁ ଏହାକୁ ଗୁଚ୍ଛ ମୂଳ କୁହାଯାଏ। ବରଗଛର ଓହଳ ମାଟି ଭିତରକୁ ଯାଇ ଏହାକୁ ଟେକି ରଖିଥାଏ, ଏହାକୁ ସ୍ତମ୍ଭ ମୂଳ କୁହାଯାଏ। କିଆ ଗଛରୁ ବାହାରିଥିବା ମୂଳ କିଆ ଗଛକୁ ଠେସି ରଖେ, ତେଣୁ ଏହାକୁ ଠେସ ମୂଳ କୁହାଯାଏ। ଏହି ସମସ୍ତ ପ୍ରକାର ମୂଳକୁ ଆସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ। ପିଲାମାନେ, ଆମେ ଏବେ ଜାଣିବା ମୂଳର କାର୍ଯ୍ୟ କ'ଣ? ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରି ରଖିଥାଏ। ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ରୂପାନ୍ତରିତ ମୂଳଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ଆଶ୍ରା ମଧ୍ୟ ଦେଇଥାଏ। ପ୍ରଶ୍ନ 1 ନମ୍ବର, ଉଦ୍ଭିଦର ଚିତ୍ର ଅଙ୍କନ କରି ଏହାର ବିଭିନ୍ନ ଅଂଶକୁ ଚିହ୍ନାଅ। 2 ନମ୍ବର, ଗୁଚ୍ଛ ମୂଳ ଥିବା ଦୁଇଟି ଉଦ୍ଭିଦର ନାମ ଲେଖ।